ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ। ସୋ ଏବେ ସକାଳ 7ଟା ବାଜିଛି। ନାନୀ ତ ଉଠିକି ବୋଧେ ଗଲେଣି କାମ କରିବା ପାଇଁ କିଛି, କାହିଁକିନା ବାଡ଼ିରେ କିଛି ଗଛ ଲଗେଇବାର ଥିଲା ଆଉ କିଛି ମଞ୍ଜି ବି ପୋତିବାର ଥିଲା। ସୋ ସେ ମୋତେ ଡାକିଥିଲେ ହେଲ୍ପ କରିବା ପାଇଁ। ସୋ ଏବେ ମୁଁ ଯାଉଛି ତାଙ୍କ ପାଖକୁ। ପିଲାମାନେ ତ ସ୍କୁଲ ବି ପଳେଇଲେଣି। ବାଡ଼ି କାମ ସାରିକି ଆମେ ବ୍ରେକଫାଷ୍ଟ ବି ପ୍ରିପାରେସନ୍ କରିବୁ, କାହିଁକିନା ଭାଇ ବି ଯିବେ ଡ୍ୟୁଟି। ସୋ ଦେଖନ୍ତୁ, ସକାଳ 7ଟା ବାଜିଛି କିନ୍ତୁ ଏତେ ଜୋରେ ଖରା ହେଉଛି। ସୋ ଏବେ ନାନୀ ଅଛନ୍ତି ଗଛ ପାଖରେ, ଚାଲନ୍ତୁ ଯିବା। ଠିକ୍। ହାଏ ଫ୍ରେଣ୍ଡସ୍। ସୋ ଆପଣଙ୍କୁ ପୁରା ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସବୁ ଗଛ ଗଛ ବହୁତ ଲଗେଇଥିଲି। ସାରା ଘାସ ହେଇଯାଇଛି, କାହିଁକିନା ବର୍ଷା ବି ମଝିରେ ବର୍ଷା ହେଇଥିଲା। ହଉଥିଲା ନା, ତ ଟାଇମ୍ ବି ମିଳୁନଥିଲା। ପୂଜା ଗଲା, ମୋର ବୁଟିକ୍ ଅଛି, ସମସ୍ତେ ଜାଣିଛନ୍ତି, ସେ କାମରେ ମୁଁ ବିଜି ଥିଲି। ଆମର ବୁଟିକ୍ ବି ଅଛି, ସେଥିପାଇଁ ନାନୀ ବି ବ୍ୟସ୍ତ ରହୁଛନ୍ତି। ତ ସେଠିକି ସେଠି ଟାଇମ୍ ଦେଇକି ପୁଣି ଘର କାମ, ରୋଷେଇ, ପୁଣି ଛୁଆଙ୍କ ପାଠପଢ଼ା, ସବୁ ଭିତରେ ଏଇସବୁକୁ ଟାଇମ୍ ଦେବା ବହୁତ ହି କଷ୍ଟ ହେଇଯାଉଛି। ସେଥିପାଇଁ ଆକୁ ଆଜି ସଫା କରିଦେବା, କାହିଁକିନା ଆଉ ଆଜି କିଛି ଗେଣ୍ଡୁ ସଫା ଚାରା ଚାଲିଛି। ଆଣିକି ଲଗେଇବି। ସବୁ ସଫା ହେଲା ପରେ ଆମେ କିଛିଟା ଗଛ ଲଗେଇବୁ, ସ୍ପେଶାଲି ଗେଣ୍ଡୁ ଗଛ ଆହୁରି ଲାଗିବ। ଦେଖନ୍ତୁ, ସଫା ହେଉଛି। ସଫା ନ କଲେ ସେ ପୁଣି ସାପ ରହିବେ, ପୋକ ହେଉଛନ୍ତି। ମଝିରେ ଆମେ କିଛିଟା ବିଷ ବି ପକେଇଥିଲୁ ପୋକ ଯିବା ପାଇଁ। ହଉ ଶୁଣ, ତୁମେ ଗୋଟେ କାମ କର, ଆସ ଜଲ୍ଦି ଗୋଟେ ବାହାର କରିଦେଇକି ଆଜି ତାଙ୍କ ପାଇଁ ନୂଆ ଯୋଉ ନୁଡଲ୍ସର ଗୋଟେ ନୂଆ ଆଇଟମ୍ ଶିଖେଇବା, ହେଲା? ସମସ୍ତଙ୍କୁ ଦେଖେଇବା। ନୁଡଲ୍ସ ବନେଇବା ଆମେ ଏବେ ବ୍ରେକଫାଷ୍ଟରେ। ଠିକ ଅଛି, ସମସ୍ତଙ୍କୁ ଦେଖେଇବା ଆଜି ଗୋଟେ ନୂଆ ହଉ। ଆଇଟମ୍। ଆମେ ଏବେ ମିଶିକି ସଫା କରିଦେବୁ, ତାପରେ ଆମେ ବ୍ରେକଫାଷ୍ଟ ପ୍ରିପାରେସନ୍ କରିବୁ। ଦେଖନ୍ତୁ, ଏବେ ପଖାଳ ଖାଇବା ପାଇଁ ଆମେ ଆସିଯାଇଛୁ। ଦେଖୁଛନ୍ତି ମାଛ, ମାଛର ଦେଖନ୍ତୁ ଆଇଟମ୍ ହେଉଛି ମାଛ ରସୁଣ ପିଆଜ ଦେଇକି ତାକୁ ମାଛ ଦଳା ହେଉଛି। ଏଇଟା ଦେଖନ୍ତୁ, ବିହନ ଭାଜିଛି ମୁଁ, ମାଛର ବିହନ, ମଞ୍ଜି, ଆପଣ ଯାହା ବି କହିପାରିବେ। ସେଟାକୁ ଆଳୁ ଆଉ ଟମାଟୋ ଆଉ ପିଆଜ ଟିକେ ଅଧିକ ଦେଇକି ଆକୁ ଫ୍ରାଏ କରିଛି। ଆଉ ଶାଗ ବି ଆଣୁଛି, ଶାଗ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କୋବି ଶାଗ, ଯେଉଁ ଫୁଲକୋବି ଆସିଥିଲା, ତାର ଶାଗଟା ଖାଇବାକୁ ବହୁତ ଭଲ ଲାଗେ ଏଇ ଟାଇମ୍ରେ ବୁଝଛ, ସେଥିପାଇଁ ଏ ଶାଗଟା ବି ଭାଜୁଛି। ଏଇଟା ବି ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ହେବ। ମୋତେ ଭୋକ କଲାଣି। ଯେଉଁ କଣ୍ଡିସନରେ ବି ଅଛି, ମୁଁ ତାକୁ ଏବେ ଖାଇଦେବି। ମାନେ ଅଲରେଡ଼ି ହେଇଯାଇଛି, ଆଉ ଟିକେ ମଉଳିବ। ତ ହାଫ୍ ବଏଲ୍, ହାଫ୍ ସିଝି, ହାଫ୍ ସିଝି ଯାଇଛି ଅଧା, ତେଣୁ ମୁଁ ତାକୁ ଖାଇଦେବି ଏବେ। ସେଇ ଅଧା ସିଝାରେ ହିଁ ମୋତେ ଭଲ ଲାଗେ ଭଜାଟା। ଦେଖନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିଦେଇଛେ। ଆଜି ବହୁତ ଲେଟ୍ ହେଇଗଲାଣି। ବାଡ଼ିଘର ଆଜି ସଫାସଫି କରୁଥିଲୁ ଗଛ ଲଗେଇବୁ ବୋଲି। ଦେଖନ୍ତୁ, ସେଇ ଓଉ ଆଚାର ଯେଉଁଟା ଆମେ କରିଥିଲେ, ଦେଖିଛନ୍ତି କି ନାହିଁ? ପୁରା ବହୁତ, ସତରେ ଏତେ ଟେଷ୍ଟି ମୁଁ ଭାବିନଥିଲି ହେଇଥିବ ବୋଲି। ଭଜା, କୋବି ଭଜା। सर, मैं भी 20 सेकंड तक पकड़ के, सर, मैं भी 20 सेकंड तक पकड़ के ही चल रहा था सर नंबर मेरा। ये 22 दिन ତୁମକୁ କେଉଁଟା ଭଲ ଲାଗୁଛି, ମାଛଟା ସେ ବିହନ ଭଜାଟା ନା ଶାଗ ଭଜା ନା ଓଉ ଆଚାର? डे वन से मुझे मालूम ସବୁ था ଭଲ गुजरात ଲାଗୁଛି? में क्या सिचुएशन आने वाली है, इसलिए हम लोग ने डे वन से ही प्लान किया। ଠିକ୍ ଅଛି, ମୁଁ ଖାଇଦିଏ। इंसेंटिव मैंने अप्रूव किया सकता है, मैंने इंसेंटिव नहीं दिया है। ମୁଁ ଖାଇବା ଦେଖୁଛି। इंसेंटिव फॉर एवरीबॉडी। ତ ବହୁତ ଭୋକ କଲାଣି। छोटा है संदीप सर, आप ଆଜି बोलेंगे या फिर ବହୁତ ଲେଟ୍ ହେଇଗଲାଣି ସଫାସଫି କରିକି। ଦେଖିବା ମାଛଟା କେମିତି କରିଛ। रिक्वेस्ट कर रहा हूँ सर, आर्ग्यूमेंट नहीं कर सकता मैं मैं रिक्वेस्ट ମାଛ ଆପଣ ତ ଭଜା ଏମିତି ଖାଆନ୍ତି, କିନ୍ତୁ କେବେ ଏମିତି ମାଛକୁ ଭାଙ୍ଗିକି ପିଆଜ ଟିକେ, କଞ୍ଚା ସୋରିଷ ତେଲ, ଲଙ୍କା ଦେଇକି ଭାଙ୍ଗିକି ଖାଇବେ, ଆଉ ଟିକେ ହାଲକା ଲୁଣ ଦେଇକି ଦେଖିବେ, ବହୁତ ବହୁତ ଟେଷ୍ଟି ଲାଗିବ। ମୁଁ ଏଟା ଶିଖିଛି ଜଳେଶ୍ୱର ମାଆଙ୍କ ପାଖରୁ। ସେ ଥରେ ଶିଖେଇ ଦେଇଥିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କଠୁ ଏଟା ଶିଖିଛି ମାଛ। ମାଛଟା କ'ଣ କୁହନ୍ତି? ମାଛ ଦଳା, ମାଛ ଦଳା। ଯେ ଆପଣମାନେ ଖାଆନ୍ତି, ଏଟାକୁ କ'ଣ କୁହାଯାଏ ଆପଣ କମେଣ୍ଟ କରିକି ଜଣାଇବେ। ତ ମୁଁ ଏବେ ଗାଧେଇକି ଆସିଯାଇଛି। ସମସ୍ତେ ପଖାଳ ଖାଇଲେ, ମୁଁ ମିସ୍ କରିଦେଲି, ଯେହେତୁ ମୁଁ ଗାଧେଇବାକୁ ଯାଇଥିଲି। ବାଡ଼ି ସଫାସଫି କରୁ କରୁ ଟିକେ ଲେଟ୍ ହେଇଗଲା। ସୋ ବ୍ରେକଫାଷ୍ଟ ତ ପଜ୍ ହେଇଯାଇଛି। ଇଭିନିଂରେ ଆମେ ସେଇ ଡିଶ୍ଟା ବନେଇବା, ଯେମିତି ନାନୀ କହିଥିଲେ। ସୋ ନାନୀ ଏବେ ଟିକେ ସିଲେଇ କାମ ଯେହେତୁ ଥିଲା, ସେ ସିଲେଇ କାମରେ ଲାଗିଯାଇଛନ୍ତି, କଟିଂ ରେ। ସୋ ଲଞ୍ଚ ବି ତା ଭିତରେ ବନା ଚାଲିଛି। ସୋ ତାଙ୍କର କଟିଂ ଚାଲିଛି, ଯେହେତୁ ତାଙ୍କର ନିଜର ବୁଟିକ୍। ଏଠି ଦିଅନ୍ତୁ। ନା, ତମ ଭିଡ଼ିଓ ଖରାପ କରିବା ପାଇଁ ଅଛି। ତା ମଝିରେ ମାଛ ବି ଭଜା ଚାଲିଛି। ମାଛ ଭଜା ହଉଛି। ବାଡ଼ାବୁଡ଼ି ହଉନି ରେ, ଭଲରେ ଚିପୁଛି। ଓ ଭାଇ! ପିଲାମାନେ ବି ବଦମାସି କରୁଛନ୍ତି ତାଙ୍କର ସ୍କୁଲରୁ ଆସିକି। ଯେହେତୁ ଆଜି ସାଟରଡେ, ଜଲ୍ଦି ସ୍କୁଲ ଛୁଟି ହେଇଯାଇଛି, ସୋ ବଦମାସି ବି ଚାଲିଛି ଏମାନଙ୍କର। ଇଏ ମୋ ପୁଅ ଆଉ ଇଏ ତ ଶାନ୍ତନୁ। ଆପଣମାନଙ୍କ ଲଞ୍ଚରେ କ'ଣ ବନେଇଛନ୍ତି, କ'ଣ ଖାଇଛନ୍ତି, ଆମ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରିବେ। ଗଡ଼ାଗଡ଼ି ହେଇଗଲେଣି ବଦମାସି କରିକି। ଏ ଭାଇ ବି ଡ୍ୟୁଟି ତାଙ୍କର ଘରୁ କରୁଛନ୍ତି। ଆଉ ବାବା ଯେହେତୁ ଅଛନ୍ତି, ଶାନ୍ତନୁର ଡର ନାହିଁ କିଛି ବି। ଆଉ ମା ଆଜି କିଛି ବାବା କହିବେ ଅଛନ୍ତି, ମିଛ କହୁଛନ୍ତି। ହଁ, ବାବା ଆଜି ଅଛନ୍ତି ବୋଲି ତ ମୁଁ ସେ କଥା କହିଲି। ବାବା ଆଜି ଅଛନ୍ତି ବୋଲି ତ ମୋ ଡର ଲାଗୁନି। ମା ଆଜି କିଛି କହିପାରିବେନି ତମକୁ ବେଶୀ। କିନ୍ତୁ ମୋ ପୁଅ ଯେହେତୁ ତା ପିଇସାଙ୍କୁ ବହୁତ ଡରେ, ଫିର୍ ବି ପିଇସା ଯେହେତୁ ଅପଷ୍ଟେର୍ସ ଅଛନ୍ତି, ସେ ତଳେ ବଦମାସି ଚଲେଇଛି। ଆଉ ଯଦି ପିଇସା ଆସିଯିବେ, ତାର ବଦମାସିଟା ବନ୍ଦ ହେଇଯିବ ଏଇଠି। କେତେ ମୁଁ ଯୋଉଟା କହୁଛି, ସତରେ ହିଁ କହୁଛି। ମିଛ। ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଲିଣି। ଇଏ କେତେ ପିସ୍ ମାଛ ଅଛି? ଥ୍ରୀ, ଏ ସାତ ପିସ୍ ମାଛ ଅଛି। ଆମେ ସବୁ ଭଜା ଭଜି କରିକି ପଖାଳ ଖାଇ ଦେଇଥିଲେ, ଦେଖିଲେ। ଆଉ ସାତ ପିସ୍ ମାଛ ଅଛି, ତ ମୁଁ ଆକୁ ସୋରିଷ ଆମ୍ବୁଲ କରିବି, ଖଟା ତରକାରୀ। ତ ସେଥିପାଇଁ ମୁଁ ଏଥିରେ ଦେଖନ୍ତୁ ଏବେ ପାଖାପାଖି five four three four teaspoon oil ଦେଇ ଦେଇଛି। ଆଉ ସେଥିରେ ଟିକେ ଧୋଇଦେବା। ତ ସେଥିରେ ଏବେ ତେଲଟା ଗରମ କରିବା ଚାଲନ୍ତୁ। ସୋରିଷ ତେଲ ଯେହେତୁ, ତ ଭଲ ଭାବରେ ତେଲଟା ଗରମ ହଉ। ତେଲଟା ଗରମ ହେଇସାରିଲାଣି। ତ ସେଥିରେ ଫୁଟଣ, ପଞ୍ଚ ଫୁଟଣ ଟିକେ ଦେବେ, ଯେହେତୁ ଆମେ ଆମ୍ବୁଲ ତରକାରୀ, ଖଟା ତରକାରୀ ବନେଇବା। ତାପରେ ଦୁଇଟା ଶୁଖିଲା ଲଙ୍କା ଛୁଙ୍କ ପାଇଁ। ତାପରେ ପିଆଜ। ଦେଇକି ପିଆଜଟାକୁ ଗୋଲ୍ଡେନ୍ ରେଡ୍ କରିବା, ପିଆଜଟାକୁ ଭଲ ଭାବରେ ଫ୍ରାଏ କରିବା। ତା ଭିତରେ ଦେଖନ୍ତୁ, ମୁଁ ସିଝା ଆଳୁ ଗୋଟେ, ଆଳୁ ଗୋଟେ ଆଳୁ, ଯେହେତୁ ମାନେ ଅଲରେଡ଼ି ଖାଇସାରିଲେଣି, ଆଉ କେହି ଖାଇବାର ନାହାନ୍ତି। ଅଳ୍ପ ପୁଅ ଖାଇବ ଆଉ ଖାଲି ହଜବେଣ୍ଡ ଖାଇବେ। ତ ଆଉ ଗୋଟେ ହିଁ ଆଳୁ କାଟିଛି। ଟମାଟୋ ଗୋଟେ, ଟମାଟୋ ଗୋଟେ, ଆମ୍ବୁଲ। ଏଇ ଆମ୍ବୁଲଟା ବହୁତ ଖଟା ନାହିଁ, ତ ସେଥିପାଇଁ ମୁଁ ଦୁଇଟା ଆମ୍ବୁଲ ନେଇଛି। ଆଉ ଏଇଠି ଗୋଟେ ମସଲା ଦେଖନ୍ତୁ ରେଡି କରିକି ରଖିଛି। ଦେଖିଛନ୍ତି, ଦେଖ, ଏଇଟା ବାଟିଛି। ଦୁଇ ମାନେ 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଆଉ ଫାଳେ ଟମାଟୋ, ଆଉ ରସୁଣ 6-7 ପାଖୁଡ଼ା, ବାସ୍, ଆଉ କିଛି ନାହିଁ। ଆଉ ଶୁଖିଲା ଲଙ୍କା, ତାର ଗୋଟେ ପେଷ୍ଟ ବନେଇ ଦେଇଛି, ଗୋଟେ ସ୍ମୁଥ୍ ପେଷ୍ଟ ଭଲ କି ବନେଇ ନେବେ। ସୋରିଷ ଗୋଟା ଗୋଟା ରହିଲେ ଭଲ ଲାଗିବନି, ତ ପୁରା ବନେଇ ନେଇଛି। ତେଣୁ ଯେହେତୁ ଏଥିରେ ସବୁ ମସଲା ବି ମୁଁ ଦେବି ନାହିଁ, ଅଳ୍ପ ମସଲା ହିଁ ଏତେ ୟୁଜ୍ କରିବି। ଏଇଟା ମୁଁ ଅନ୍ୟ ତରକାରୀ ପାଇଁ ବି ବାଟି ଦେଇଛି ଏକାଥରେ ବାଟଣଟା। ଏବେ ଦେଖନ୍ତୁ, ପିଆଜଟା ଭଲ କି ଭାଜୁ। ଦେଖୁଛନ୍ତି, ପିଆଜଟା ଟିକେ ଭାଜି ଯାଉ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜଟା ଅଲରେଡ଼ି ଗୋଲ୍ଡେନ୍ ହେଇଗଲାଣି। ଦେଖୁଛନ୍ତି କି ନାହିଁ? ପିଆଜଟା ଗୋଲ୍ଡେନ୍ ହେଇଗଲାଣି। ଏବେ କ'ଣ କରିବା? ମାଛ ତ ଦେଖିଲେ କେତେ କମ୍ ଅଛି, ତ ସେଇ ହିସାବରେ ଆପଣ ତ ଜାଣିଥିବେ, ମେଜରମେଣ୍ଟ ଦେବେ। ତ ମୁଁ କିନ୍ତୁ ଏଥିରେ ମୁଁ ବହୁତ ସୋରିଷର ପତଳା ଝୋଳ ହିଁ ବନେଇବି। ବେଶୀ ମୋଟା ଝୋଳ ହିଁ କେହି ଆମର ଭଲ ପାଆନ୍ତିନି। ତେଣୁ ମୁଁ ମାତ୍ର 3 ସ୍ପୁନ୍ ହିଁ ସୋରିଷ ବାଟଣ ଦେବି। ଠିକ୍ ଅଛି? ମୋଟା ଝୋଳ ହିଁ ଆମେ ବନେଇବୁନି। ତ ଏବେ ଦେଖନ୍ତୁ, ଏତିକି ଅଳ୍ପ, ଦେଖନ୍ତୁ କେତେ କମ୍ ମସଲାରେ ହିଁ ତରକାରୀ ହେଉଛି। ଇଏ ଗୋଟେ ଟମାଟୋ ହିଁ କାଟି ରଖିଲି। ଯେହେତୁ ସେଥିରେ ଫାଳେ ଟମାଟୋ ବାଟିଥିଲି, ଏଇଟା ଗୋଟେ ଛୋଟ ଟମାଟୋ, ଛୋଟ ସାଇଜ୍ର ଟମାଟୋଟା ହିଁ କାଟିଥିଲି। ଏବେ ଚାଲନ୍ତୁ କିଛି ଆ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ କିଛି ବି ଦେବିନି, କେବଳ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ ବି ନୁହଁ, ଖାଲି ଲଙ୍କା ଗୁଣ୍ଡ ଟିକେ ଦେବି ଆଉ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଅଧା ସ୍ପୁନ୍, ତାପରେ ଦେଖନ୍ତୁ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚଠୁ ବି କମ୍। ଆପଣ ଲଙ୍କା ଆପଣ ନିଜ ହିସାବରେ ଦେବେ, ଯେମିତି ଖାଆନ୍ତି, ଯେମିତି ଭଲ ପାଆନ୍ତି ଖାଇବାକୁ, ସେଇ ହିସାବରେ ହିଁ ଦେବେ। ମାଛ ଅଲରେଡ଼ି ଲୁଣ, ଆଳୁ ବି ଲୁଣ ସିଝା ହେଇଛି, ତ ସେଥିପାଇଁ ଦେଖନ୍ତୁ ଲୁଣ ଅଳ୍ପ, ଅଧା ସ୍ପୁନ୍। ଏଇଟା ମୁଁ ଆପଣଙ୍କୁ କ'ଣ କହିବି, ଆପଣ ତ ସବୁଦିନ ରୋଷେଇ କରୁଛନ୍ତି। ଲୁଣ ହଳଦୀ ତ ଆପଣ ନିହାତି ନିଜେ ନିଜ ହିସାବରେ ଦେଇପାରିବେ। ମୁଁ କେମିତି ବନାଉଛି ଆପଣମାନେ କମେଣ୍ଟସ୍ କରିକି କହିବେ, ଆପଣମାନେ କେମିତି ବନାନ୍ତି ଖଟା ତରକାରୀ ଆମ୍ବୁଲ ସୋରିଷ ମସଲା ଜଣେଇବେ। ତ ଟିକେ ମସଲାଟା ସିଝିବା ପାଇଁ ଟିକେ ପାଣି ଆଡ଼୍ କରିବା। ପାଣି। ପାଣି ଆଡ଼୍ କରିବା ଟିକେ। ମୁଁ ଦିନ ରାତି ଖାଲି ଓଉ ଖାଏ। ଓଉ ଖିଆ। ସରି, ଯେଉଁ ସୋରିଷକୁ ନା ବହୁତ ମାନେ ଏକଦମ ବହୁତ କଷିଦେନି, ପିତା ହେବ। ଅଳ୍ପ ତାର ଖାଲି ସ୍ମେଲଟା ଗଲା ଯାଏ ଟିକେ ଆପଣ। ମୁଁ ହାଲକା ଟିକେ ପାଣି ଦେଇଦେଲି, ସେ ଫୁଟିବା ଭିତରେ ତାର ସ୍ମେଲ୍ ବି ପଳେଇବ। ଏବେ ଦେଖନ୍ତୁ ମସଲାଟାରେ, ମସଲାରେ ଏବେ ଆମେ ଏ ଯେଉଁ ସିଝା ଯାଇଥିବା ଆଳୁ। ମୋତେ ଖଟା ତରକାରୀରେ ନା ଆକ୍ଚୁଆଲି ସିଝା ଆଳୁ ହିଁ ମୋତେ ପସନ୍ଦ। କିଏ ଭାଜିକି ବି ଆପଣ ଆଳୁ ଆଡ଼୍ କରିପାରିବେ, କିନ୍ତୁ ଥରେ ସିଝା ଆଳୁ ଦେଇକି ବନାନ୍ତୁ, ଦେଖିବେ ତା ଟେଷ୍ଟ କ'ଣ ଲାଗିବ। ଏବେ ଦେଖନ୍ତୁ, ଏ ଯେ ମାଛ ସବୁ ମୁଁ ଦେବି ଆଉ ତାକୁ 5 ମିନିଟ୍ ପାଇଁ ସିମ୍ରେ ମସଲା ସହିତ କଷି ହେବାକୁ ଦେବି। ତାପରେ ଆପଣଙ୍କୁ ଦେଖାଉଛି। ଏବେ ମୁଁ ସିମ୍ କରିଦେଲି। ମସଲା ସହିତ ମାଛ, ମସଲା ସାଙ୍ଗରେ ମାଛ ଆଉ ଆଳୁ ଟିକେ ମାନେ ବହୁତ ପାଣି ଦେଇକି ମାଛ ଛାଡ଼ିଦେଲେ କ'ଣ ହେବ ନା, ସେ ମସଲାଟା କେବେ ବି ସେ ମାଛ ସହିତ ଭିଜିବନି। ଏମିତି ହେଲେ କମ୍ ପାଣିରେ ସେ ମସଲାଟା ନା ମାଛ ସାଙ୍ଗରେ ହିଁ ଭିଜିଯିବ। ତା ମସଲାଟା ଯେମିତି ହେଲେ ବି ତାର ଟେଷ୍ଟଟା ମାଛକୁ ଯିବ। ଏଇଟା ବେଶୀ ନାହିଁ, ମାତ୍ର 5 ମିନିଟ୍, 2-3 ମିନିଟ୍ ଭିତରେ ହେଇଯିବ। ଦେଖେଇବି, ଅଏଲଟା ଉପରକୁ ବି ପଳେଇ ଆସିବ ଆଉ ମାଛଟା ବି ଟିକେ କଷିଯିବ। ତାପରେ ଆମେ ପାଣି, ଗରମ ପାଣି କରିକି ରଖିଥିବା, ତାକୁ ଟିକେ ଦେଇଦେବା, ଫଟାଫଟ ରେଡ଼ି ହେଇଯିବ। ହଁ, ଦେଖନ୍ତୁ, ମୁଁ ଏବେ ସେ ମାଛ ତରକାରୀ ସିଏ ମାନେ ମସଲାଟା ରେଡ଼ି ହେବା ଭିତରେ, ମାଛଟା କଷିବା ଭିତରେ ଇଏ ଗରମ ପାଣି ମୁଁ ରେଡ଼ି କଲିଣି। ଟିକେ ଗରମ ପାଣିଟା ହେଇଯାଉ ତା ଭିତରେ। ଦେଖନ୍ତୁ, ମାଛଟା ମସଲା ଅଲରେଡ଼ି କଷିଦେବା। ଦେଖନ୍ତୁ, କଷିଗଲାଣି, ଦେଖୁଛନ୍ତି ନା ନାହିଁ? ଅଏଲ୍ ବି ବାହାରିଗଲାଣି। ଆଉ ବେଶୀ କରିବାନି, ମାଛ ପୁଣି ଭାଙ୍ଗିଯିବ। ଆଉ କିଛି ଲୋକ କହିବେ ଯେ ମାଛଟାକୁ କଷିଲେ ମାଛ ଭାଙ୍ଗିଯିବ, କେବେ ବି ହେବନି। ଦେଖନ୍ତୁ, ଦେଖୁଛନ୍ତି ନା ନାଇଁ, ଯେମିତି ଥିଲା ସେମିତି ହିଁ ଅଛି ଗୋଟା ଗୋଟା। ପାଣି ବି ଫୁଟି ଆସିଲାଣି। ପାଣି ଦେଖନ୍ତୁ ଫୁଟି ଯାଇଛି, ଏବେ ଏଇଟା ବି ହେଇଯାଇଛି। ଏବେ ଆପଣ, ମୁଁ ପତଳା ଝୋଳ କଲି, ଆପଣ ପାଖାପାଖି ବେଶୀ ଫୁଟେଇବାକୁ ଦେବେ ନାହିଁ। ଦେଖୁଛନ୍ତି ମାଛ ତରକାରୀଟା କେମିତି ଦେଖାଯାଉଛି, ଆଗ କୁହନ୍ତୁ। ଟେଷ୍ଟ ତ ପଛରେ କରିବା। ଦେଖନ୍ତୁ, ଏବେ ଆମ୍ବୁଲ ମୁଁ ଏବେ ହିଁ ଦେବି, କାହିଁକିନା ଯଦି ମୁଁ ଆମ୍ବୁଲଟା ଦେଇକି ଦେଇ ଦେଇଥାନ୍ତି ବେଶୀ ଖଟା ଲାଗିବ। ତେଣୁ ଏବେ ହିଁ ଆମ୍ବୁଲଟା ଦେଇଦେଲି। ଆମ୍ବୁଲ ଦୁଇଟା ଦେଲି, ଗୋଟେ ହେଉଛି ମୋର ଆଉ ବେଟୁର, ଆଉ ଗୋଟେ ହେଉଛି ଆଉ କାହିଁ, ଆଉ ଗୋଟେ କାହିଁ? ଏ ଦୁଇଟା ପକେଇଲି ନା, ଆଉ ଗୋଟେ ଶାନ୍ତନୁର, ଗୋଟେ ହଉଛି ଯିଏ ରୋଷେଇ କରୁଛନ୍ତି ତାଙ୍କର, ବୁଝିଲେ? ଗୋଟେ ତାର ମୋର ବା, ଗୋଟେ ତମେ ଖାଇଦବ ହେଲା। ତମ ପୁରା ଭଲ ଲାଗେ ତମ ମା ପୁଅ, ତମ ମା ପୁଅଙ୍କର ଗୋଟେ, ଆମ ମା ପୁଅଙ୍କର ଗୋଟେ। ଆମ୍ବୁଲ ପାଇଁ ଟଣାଟଣି ଲାଗ ତମ ମା ପୁଅ। ଏବେ କ'ଣ କରିବି? ଏଇ ଯେ ଜିରା ଗୁଣ୍ଡ ମୁଁ ଭାଜିକି ରଖିଥିଲି, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବେ, ବାସ୍, ଆଉ କିଛି କରିବାର ନାହିଁ। ତାକୁ ବନ୍ଦ କରିଦେବେ ଆଉ ଟିକେ ଘାଣ୍ଟି ଦେବେ। ବାସ୍ନା କେମିତି ହେଉଛି କୁହ? ପାଟି ନା। ଏବେ ଚାଲନ୍ତୁ। ଆମ୍ବୁଲ ବେସର ତରକାରୀ ତ ସମସ୍ତଙ୍କର favourite, all Odisha favourite. So colour Baleswar ଦେଖିକି ଲୋକ ଦେଖନ୍ତୁ, କଲର୍ ଦେଖିକି ଜାଣିପାରୁଥିବେ। ବାଲେଶ୍ୱର ଲୋକ ତ ଏଟାକୁ ବହୁତ ଭଲରେ ବନାନ୍ତି। ଯେହେତୁ ନାନୀ ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ସେ ସେଥିପାଇଁ ବହୁତ ଭଲ ବନାନ୍ତି ନନଭେଜ ଆଇଟମ୍। ସୋ ଯେବେ ଯେବେ ନନଭେଜ ଆଇଟମ୍ସ ହବ, ସୋ ଆମେ ଭିଡିଓ ବନେଇବୁ ଆଉ ଆପଣଙ୍କୁ ସେୟାର କରିବୁ। ରାଇଟ୍, ଥରେ ଆପଣ ଯେମିତି What a ବନାନ୍ତୁ କିନ୍ତୁ compliment. ଥରେ ମୁଁ ଏଇ ମୁଁ ଯେମିତି ବନେଇଲି ସେମିତି ବନେଇକି ଥରେ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏବେ ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟର ସମୟ ଆସିଲା। ଦେଖନ୍ତୁ, ସୋ ମୁଁ ତ ଭାବିଜୀଙ୍କୁ ଦେଇ ଦେଇଛି ଦେଖନ୍ତୁ ଖାଇବାକୁ। ସିଏ ଆଜି ଟେଷ୍ଟ କରିବେ। ମୁଁ ତ ଟେଷ୍ଟ କରିକି କହେ, ସିଏ ଆଜି କହିବେ କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଖଟା ଖଟା ଆଉ ରାଗ ତ ହେଇନି। ମୋତେ ରାଗ ଟିକେ ଭଲ ଲାଗେ। ଛୁଆ ଯେହେତୁ ଖାଇବେ, ରାଗ କରିନାହାନ୍ତି ବୋଧେ, ତ ରାଗ ମିନିମାଲ ଅଛି। ଆରେ ଏଥିରେ ବେଶୀ ରାଗ ନଥିଲେ କଞ୍ଚା ଲଙ୍କା ଦଳିକି ଖାଇବ। ବହୁତ ଟେଷ୍ଟି ହେଇଛି। ୱିଥ୍ ଆମ୍ବୁଲ ଏଇ ଯୋଉ ଝୋଳଟା ଖାଆନ୍ତି, ବହୁତ ଟେଷ୍ଟି। ଫାର୍ଷ୍ଟ କଥା ତ ମୁଁ ମାଛ ଜମା ବି ଭଲ ପାଏନି, କିନ୍ତୁ ଆମ୍ବୁଲ ବେସର ହେଲେ ଖାଏ। ମାଛ ପିସ୍ ଖାଉନି। ଆପଣ ଝୋଳଟା ଟେଷ୍ଟ କରିକି କହୁଛି, ବହୁତ ଟେଷ୍ଟି ହେଇଛି, ମଷ୍ଟ ଟ୍ରାଏ।